ଆମର ଥିଲା 200 IM ମୁଁ ନେଇଥିଲି, 50 ବଟରଫ୍ଲାଏ ଆଉ 50 ଫ୍ରି ଷ୍ଟାଇଲ୍ ଆଉ 50 ବ୍ୟାକ୍ ଷ୍ଟ୍ରୋକ୍ ନେଇଥିଲି ମୁଁ। ସେଠାରେ ମୁଁ ଆସିଲା ମୋର 50 ମିଟର ବଟରଫ୍ଲାଏରେ ସିଲଭର ଆସିଥିଲା, 50 ମିଟର ଫ୍ରି ଷ୍ଟାଇଲ୍ରେ ବ୍ରୋଞ୍ଜ, 200 IMରେ ସିଲଭର ଆସିଥିଲା, ବ୍ୟାକ୍ ଷ୍ଟ୍ରୋକ୍ 50ରେ ବି ଆସିଥିଲା ସିଲଭର, ଆଉ 100 ଫ୍ରି ଷ୍ଟାଇଲ୍ରେ ବି ସିଲଭର ଆସିଲା। ଆଗକୁ ମୋତେ ନେକ୍ସଟ୍ ହେଇ ଅଲମ୍ପିକ୍ସ ଭଳିଆ ଯିବାର ଅଛି। ଆମର ମର୍ଣ୍ଣିଂରେ ପ୍ରାକ୍ଟିସ୍ ଥାଏ 6ଟାରୁ 9ଟା ଖଣ୍ଡେ, ଆଉ ଇଭିନିଂରେ ଦେନ୍ 5:30 to 8:30 ଭଳିଆ ରୁହେ। ଦେନ୍ ଆମର ଷ୍ଟଡି ଟାଇମ୍ ଥାଏ, ମାନେ ଆମେ ସ୍କୁଲ ଯାଉ 1:30 to 4:30 ଆମର ଅଛି ସ୍କୁଲ। ଆଉ ଏମିତି ଇନ୍ସପିରେସନ୍ ତ ଆମର ମେନଲି ଆମେ କୋଚ୍ଠୁ ନେଉଛୁ, ସେ ଆମ କୋଚ୍ମାନେ ବି ସବୁ ବହୁତ ଆଗକୁ ଯାଇଛନ୍ତି, ନ୍ୟାସନାଲ୍ ପ୍ଲେୟର୍ସ ଆମର କୋଚ୍, ଆଉ ଜଣେ ଅଲମ୍ପିଆନ୍ ବି ଅଛନ୍ତି। ଝିଅର ଆଚିଭମେଣ୍ଟ ତ ଆମେ ବହୁତ ଖୁସି, ଆମେ କେବେ ଭାବିନଥିଲୁ କି ଝିଅ ଏମିତି ଆଗକୁ ଯିବ, କି ସୁଇମିଂ ସହିତ ଆମେ ପରିଚିତ ନଥିଲୁ। ସେ ସୁଇମିଂ ଫାଷ୍ଟ ଶିଖିଲା, ତାପରେ ଏଠି ଅନୁଗୁଳ ଷ୍ଟାଡିୟମରେ ସିଲେକ୍ଟ ହୋଇକି ଭୁବନେଶ୍ୱର ଗଲା। ଭୁବନେଶ୍ୱରରେ ବି ସେ ସେଠି ଭଲ ମାନେ ନିଜ ଉପରେ ପରିଶ୍ରମ ଅଧିକା କରି ବର୍ତ୍ତମାନ ଷ୍ଟେଟ୍ରେ ସିଲଭର ଆଣିଛି। ତାପରେ ଆମେ ଆଶା କରୁଛୁ କି ସେମାନେ ସେ ନ୍ୟାସନାଲରେ ଆଣୁ, ତାପରେ ନ୍ୟାସନାଲ ପରେ ସେ ଅଲମ୍ପିକ୍ସ ଯିବ ବୋଲି ଆମେ ଆଶା କରୁଛୁ। ଖେଳ ପ୍ରତି ବହୁତ ରୁଚି ଥାଏ, ମାନେ ଛୋଟବେଳୁ ହିଁ ସେ ସବୁ ପ୍ରକାର ଖେଳ ବହୁତ ଇଣ୍ଟରେଷ୍ଟର ସହିତ ଖେଳେ। କ୍ରିକେଟ୍ ପ୍ରତି ଇଣ୍ଟରେଷ୍ଟ ଅଛି, ତାପରେ ସେ ସ୍କେଟିଂ ବି କରେ। ଛୋଟରୁ ହିଁ ସିଏ ନିଜେ ଆମକୁ କହିଥିଲା କି ନାଇଁ ମୁଁ ଏମିତି କେବଳ ପାଠ ପଢ଼ିପାରିବିନି, ମୋତେ ପାଠ ସହିତ କିଛି ନା କିଛି ଖେଳ ବି ଖେଳିବାର ଅଛି। ତେଣୁ ତା କଥାରେ ଆମେ ତାକୁ ସୁଇମିଂରେ ଆଡ଼ମିସନ୍ କରାଇଥିଲୁ। ମୁଁ ବହୁତ ଖୁସି ଅଛି, ନାତୁଣୀ ଗଲାବେଳେ ବହୁତ ଖୁସି ହେଇକିରି ସେ ଯାଇଛି, ସେ କେମିତି ଭଲରେ ଠାକୁରଙ୍କ ଦୟାରୁ ଭଲରେ ଆହୁରି ଆଗକୁ ଯିବାକୁ ଚେଷ୍ଟା କରୁ, ଏତିକି ଆମର କାମନା ଆଉ।